କ'ଣ କହିବେ ଆଜି ବାଲିଯାତ୍ରାରେ ଉପସ୍ଥିତ ଅଛନ୍ତି, ତା ପାଇଁ ମଧ୍ୟ ସୁନ୍ଦର ଗୀତଟି ଆପଣ ଗାଇଛନ୍ତି, ସେ ଗୀତରେ ଆମେ ଦର୍ଶକଙ୍କ ପାଇଁ ପଠେଇ ଭୁବନେଶ୍ୱର ବାଲିଯାତ୍ରାର ଟାଇଟଲ୍ ସଙ୍ଗଟି ଗାଇଥିଲୁ। ସ୍ପେଶାଲ ଗୀତଟି କେବଳ ଆମର ଭୁବନେଶ୍ୱର ବାଲିଯାତ୍ରା ପାଇଁ ତିଆରି ହୋଇଥିଲା। ଖୁସି ଆମକୁ ସେ ଗୀତଟି ମୋତେ ମିଳିଛି ଗାଇବା ପାଇଁ। ଆଜିର ମାହୋଲ, ବାଲିଯାତ୍ରାର ମାହୋଲ, ବହୁତ ଅଡିଏନ୍ସ ଅଛନ୍ତି, ଯେମିତି ଆମର ବାଲିଯାତ୍ରା ଷ୍ଟାର୍ଟିଂ ହୋଇଥିଲା। ଆଜିକା ଡେଟ୍ରେ ଦେଖିବାକୁ ଗଲେ ବହୁତ ଅଡିଏନ୍ସ ଭିତରେ ବଢ଼ୁଛି, ଆଉ ଆକ୍ସେପ୍ଟାନ୍ସ ବି ବହୁତ ଅଛି। ବାଲିଯାତ୍ରାର କ୍ରାଉଡ୍ ଯେମିତି ହେବା କଥା ସେମିତି ହେଇଛନ୍ତି, ବହୁତ ଖୁସି ଲାଗୁଛି। ଏଇ ଜାଗାରେ କିନ୍ତୁ ଗାଇବାର କିଛି ନିଆରା ବାଲିଯାତ୍ରା କଟକରେ ମଧ୍ୟ ହେଉଛି, ଭୁବନେଶ୍ୱରକୁ ଦେଖିଲେ ଆପଣ ପରଫର୍ମାନ୍ସ କଲେ କେମିତି ଲାଗିଲା? କିନ୍ତୁ କଟକ ବାଲିଯାତ୍ରା ଆମର ପୁରାତନ ବାଲିଯାତ୍ରା, ଐତିହାସିକ ବାଲିଯାତ୍ରା। ଭୁବନେଶ୍ୱର ବାଲିଯାତ୍ରା ଏବେ ଷ୍ଟାର୍ଟ ହେଇଛି କିଛି ବର୍ଷ ହବ, କିନ୍ତୁ କିଛି ବର୍ଷ ହବ ଷ୍ଟାର୍ଟ ହେଇକି ଧୀରେ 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 ଲୋକମାନଙ୍କର ଭଲ ପାଇବା, ଲୋକମାନେ ଆସୁଛନ୍ତି, ଦେଖୁଛନ୍ତି, ବାଲିଯାତ୍ରା ବୁଲୁଛନ୍ତି, ସୋଜ୍ ଏନ୍ଜୟ କରୁଛନ୍ତି, ଆମେମାନେ ଏଠିକି ଆସୁଛୁ, ତ ବହୁତ ଖୁସି ଲାଗୁଛି। ବାଲିଯାତ୍ରା ମାନେ ବାଲିଯାତ୍ରାର ସବୁବେଳେ ଗୋଟେ ଫିଲିଙ୍ଗସ୍ ଅଲଗା ଥାଏ। ବାଲିଯାତ୍ରା ଗୋଟେ ନାଁ ହିଁ କାଫି ସବୁ ପାଇଁ, ତ ଏଇ ଜାଗାରେ ପ୍ରଥମ କରିବାର ଦର୍ଶକମାନଙ୍କର ତାଳିର ଆଶୀର୍ବାଦ। କେତେ ବର୍ଷ ହେଲା? ବହୁତ ବର୍ଷ ହେଲା। ଆପଣ ତ ନିଜେ ଅଛନ୍ତି, ନିଜେ ଯଦି କ୍ଲିପ୍ ନେଇଥିବେ ତାହେଲେ ଅଡିଏନ୍ସ ମାନଙ୍କୁ ନିଶ୍ଚୟ ଦେଖେଇବେ କେତେ ମାତ୍ରାରେ ତାଳି ହେଉଥିଲା, କେତେ ମାତ୍ରାରେ ପ୍ୟାସନେଟ୍ ଅନ୍ ହେଇଥିଲା, କେତେ ମାତ୍ରାରେ ମୋ ସହିତ ଅଡିଏନ୍ସ ମାନେ ଗାଉଥିଲେ, କେତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ସବୁ ଆପଣଙ୍କର ପାଖରେ ଅଛି, ଆପଣ ନିଶ୍ଚୟ ଏଇ ଭିଡ଼ିଓରେ ଦେଖିବେ। ସେମାନଙ୍କୁ ରାଜଧାନୀ ରିପୋର୍ଟର ମାଧ୍ୟମରେ କ'ଣ ଜାଣିବେ? ତାଙ୍କୁ ଏତିକି କହିବି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ସମସ୍ତେ ଭଲରେ ଥାଆନ୍ତୁ, ଆଉ ସ୍ପେଶାଲ କହିବି ସବୁବେଳେ ମୋ ଉପରେ ଶୁଣିବା ପାଇଁ ସୁଯୋଗ ମିଳିଥାଉ, ମୋତେ ସେମିତି ଭଲ ପାଇବାର କହିସାରି ଯେତେବେଳେ ବି ଆସେ, ଯେମିତି ଯେମିତି କହିଲେ କି ମୁଁ ଆସିଲି ଲୋକମାନଙ୍କର, ସବୁବେଳେ ମୁଁ ଚେଷ୍ଟା କରେ ଯେ ଯେଉଁ ଜାଗାରେ ଅଡିଏନ୍ସ ବି ସେମିତି ଥାଆନ୍ତି, ସେଇ ଜାଗାରେ ଆମକୁ ଭଲ ଲାଗେ, କରିବା ପାଇଁ ଏନ୍ଜୟ କରନ୍ତି।
भुवनेश्वर बालीजात्रा रा सब कर्मकर्ता सर को मैडम मान को समस्त को जहां को चेष्टा प्रचेष्टा रे सुंदर कार्यक्रम अपन माने एंजॉय करो छथि सीपी सर भी हमरो आसी थिले बहुत भलभुल कथा कहि कि जैसे जो कि आरंभ भुवनेश्वर बालीजात्रा आ आजिर बालीजात्रा भीतर पार्थक्य आपण मानकर एते मात्रे भल पाइबा आपण मानकर एते मात्रे नाटक बने यात्रा पर परी भुवनेश्वर वाली यात्रा को एते भल पाइबा दे छथि त बहुत खुशी लागि छी पुरे थाय कहबे सेम कथा आपण मानकर प्रभु को आसी कि बहुत सारा रोमांटिक गीत आछि बहुत सारा डांस गीत आछि चेष्टा करबे सब भीतर सब कोनो करे अपन आशा कर छी आपण मानकर भल पाइबा सब दुख नै कि छी संचो गीत रे गाइबे आपण मानकर भल पाइबा रे गीत जो गीत को बहुत भल Terima kasih